କହିପାରିବେ ନାହିଁ। ସାନ ରାଣୀମା ମୋତେ ଖୁବ୍ ସ୍ନେହ କରନ୍ତି, ବିଶ୍ୱାସ କରନ୍ତି। ଯାଏ ତାଙ୍କୁ ଦେଖାଟା କରି କଥାଟା ଜଣେଇ ଦିଏ। ସୁଧୀର ରାଜା ହବା ଆଗରୁ କିଛି ଗୋଟାଏ ଘଟି ଯାଇପାରେ। ଏଇ ତ ରାଣୀମା ଉଦ୍ୟାନରେ। ଯାଏ। ପ୍ରଣାମ ପଣ୍ଡିତ ମହାଶୟ। ଆୟୁଷ୍ମତି ଭବ। କଣ ହେଇଛି ପଣ୍ଡିତେ, ତୁମେ ଚିନ୍ତିତ ଜଣାଯାଉଛ? ସେ ଦୁଃଖ ଆଉ କଣ କହିବି ରାଣୀମା। ଆଜି ରାଜସଭାରେ ସ୍ଥିର ହେଲା ମହାରାଜା ବାନପ୍ରସ୍ଥ କରିବେ, ସୁଧୀର ସିଂହାସନରେ ବସିବ। କଣ ହେଲା? ମୋ ପୁଅ ସୁଶୀଳ ଥାଉ ଥାଉ ସୁଧୀର ପାଇବ ରାଜ ସିଂହାସନ? ମହାରାଜା ଆମ୍ଭ ପରାମର୍ଶ କିଛି ଶୁଣିଲେ ନାହିଁ ରାଣୀମା, କିଛି ଶୁଣିଲେ ନାହିଁ। ବୁଝିଲି। ରାଜା ତୋର ଏତେ ଛନ୍ଦ, ଏତେ କପଟ, ମୁଖରେ ମଧୁ, ଅନ୍ତରରେ ଗରଳ। ମତେ ଖାଲି ଉପର ମନରେ ସ୍ନେହ ଦେଖଉଥିଲୁ ନା? ପଣ୍ଡିତେ କୁହ ପଣ୍ଡିତେ, କି ଉପାୟରେ ସୁଶୀଳ ମୋର ରାଜା ହେବ? ମୁଁ ତୁମ ପାଇଁ ମୋର ରତ୍ନ ଭଣ୍ଡାର ଖୋଲିଦେବି ପଣ୍ଡିତେ। ଉପାୟ ଉପାୟ ମୁଁ ଚିନ୍ତା କରିଛି ରାଣୀମା। କି ଉପାୟ? ରାଜା ଆଜି ଯେତେବେଳେ ତୁମ ଅନ୍ତପୁରକୁ ଆସିବେ, ତୁମେ କହିବ। କଣ କହିବି? ଶୀଘ୍ର କୁହ ପଣ୍ଡିତେ। କହିବ ତୁମେ ଗୋଟାଏ ଦୁଃସ୍ୱପ୍ନ ଦେଖିଛ। କିନ୍ତୁ ମୁଁ ତ କିଛି ଦୁଃସ୍ୱପ୍ନ ଦେଖିନି। ଇଏ ତ ଗୋଟାଏ ମିଛ କଥା, ମିଛ କହିପାରିବନି। ମିଛ? ହଁ ହଁ ପାରିବି ପଣ୍ଡିତେ। ହଁ, ରାଜାଙ୍କୁ କହିବ ତୁମେ ସ୍ୱପ୍ନ ଦେଖିଛ। ଜଣେ କାଳ ପୁରୁଷ ଆଜି ରାତ୍ରି ପ୍ରଥମ ପ୍ରହର ଗତ ହେବା ପରେ ହାତରେ ଅସ୍ତ୍ର ଧରି ରାଜାଙ୍କୁ ହତ୍ୟା କରିବାକୁ ଆସିବ। ତାପରେ? ମୁଁ ଯାଉଛି ସୁଧୀର କାନରେ ଏମିତି ମନ୍ତ୍ରଟାଏ ଫୁଙ୍କିବି ଯେ କାଳ ପୁରୁଷ ହାତରୁ ରାଜାଙ୍କ ପ୍ରାଣ ରକ୍ଷା କରିବା ପାଇଁ ସୁଧୀର ନିଜ ହାତରେ ଅସ୍ତ୍ର ଧରି ରାତ୍ରି ପ୍ରଥମ ପ୍ରହର ପରେ ପହରା ଦେବା ପାଇଁ ଏଠିକି ଆସିବ। ତୁମେ ତ ଉଜାଗର ଥିବ। ସୁଧୀରକୁ ଦେଖିବା ମାତ୍ରେ ତୁମେ ଆତଙ୍କରେ ଚିତ୍କାର କରି ଉଠିବ। ତାପରେ ତ ତାପର କଥା ମୁଁ ଠିକ ବୁଝିପାରିଲି ପଣ୍ଡିତେ। ସେ କାମ ମୋର। ତୁମେ ଶୀଘ୍ର ଯାଇ ସୁଧୀରକୁ ମନ୍ତ୍ରଣା ଦିଅ। ହଁ ରାଣୀମା, ମୁଁ ଯାଉଛି।